ଗୋଟିଏ ଜାଗାରେ ମିଳୁଛି 35 ପ୍ରକାର କ୍ଷୀରି। ଗ୍ରାହକଙ୍କ ମନ ଚିରୁଛି କ୍ଷୀରି କୁଇନ। କେବଳ ପାରମ୍ପରିକ କ୍ଷୀରି ନୁହେଁ, ଚକୋଲେଟ୍ ଭାନିଲା ଫ୍ଲେଭର ପରି ଅନେକ ପ୍ରକାରର କ୍ଷୀରି ମିଳେ ଏଠାରେ। ସକାଳ ହେଉ ବା ସନ୍ଧ୍ୟାରେ ଷ୍ଟଲ କରି ଜମୁଛି ଲୋକଙ୍କ ଭିଡ଼। ଉଭୟ ଅଫ୍ଲାଇନ୍ ଏବଂ ଅନ୍ଲାଇନ୍ରେ ହେଉଛି କ୍ଷୀର ବିକ୍ରି। କିଏ ଷ୍ଟଲରେ ଖାଉଛି ତ କିଏ ଘରକୁ ପ୍ୟାକ୍ କରି ନେଇଯାଉଛି। ପକେଟକୁ ସୁହାଇଲା ଭଳି ଦରରେ କ୍ଷୀରି ମିଳୁଥିବାରୁ ଗ୍ରାହକ ବି ବେଶ ଖୁସି। ଏଠି ଗୋଟେ ରେଗୁଲାର ଟେ ମିଳେ, ସେଇଟା ଭଲ ଲାଗେ। ତା ସହିତ ଗୋଟେ ରାପ୍ ଆଙ୍କର ହୁଏ, ସେଇଟା ବହୁତ ଟେଷ୍ଟି ଥାଏ। ତା ସହିତ ମୁଁ ଆଜି ବ୍ରାଉନି ଶର୍ଟସ୍ ଖାଇଲି, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଲାଗିଲା। ଏଠିକାର ପ୍ରାଇସ୍ ବହୁତ ଠିକ୍ଠାକ୍ ଥାଏ। ତା ସହିତ ବହୁତ ମାନେ ଲୋକ ମିଡ଼ିଲ କ୍ଲାସ୍ ଲୋକ ବି ଆକୁ ଆଫୋର୍ଡ଼ କରିପାରିବେ। ଆଉ ଏଠିକାର ଟେଷ୍ଟ ଖାଇବାର ଟେଷ୍ଟ ବି ବହୁତ ସ୍ୱାଦିଷ୍ଟ ଥାଏ। ଆପଣ ଖୁସିରେ ଏଠି ଖାଇକି ଯାଇପାରିବେ। ଆଉ ବହୁତ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ବହୁତ ଭଲ ମାନେ ଅଥେଣ୍ଟିକ୍ ଆଉ ମଡର୍ଣ୍ଣ ମିକ୍ସ ଟାଇପ୍ର ଡିଶ୍ ମିଳେ, ସେଥିପାଇଁ ଆମେ ଆସୁ ଏଠି ଖାଉ। ମୋତେ ଏଠି ଚକୋଲେଟ୍ କ୍ଷୀରିଟା ବହୁତ ଭଲ ଲାଗେ, ଆଉ ସାଙ୍ଗରେ ରାପ୍ ବି ମୁଁ ଟ୍ରାଏ କରେ, ଏଠି ବହୁତ ଭଲ ଲାଗେ। ଆଉ ବ୍ରାଉନି ବି କ୍ଷୀରିରେ ଚକୋଲେଟ୍ କ୍ଷୀରି ଆଉ ରେଗୁଲାର କ୍ଷୀରି ମୁଁ ଟ୍ରାଏ କରିଛି ଏଯେ। ଆଉ ବେସିକାଲି ଚକୋଲେଟ୍ କ୍ଷୀରିଟା ମୋତେ ବହୁତ ବେଶୀ ଭଲ ଲାଗେ। କ୍ଷୀରି ଓଡ଼ିଆ ପରମ୍ପରାର ଏକ ଅଭିନ୍ନ ଅଂଶ। ଓଡ଼ିଆ ପରମ୍ପରା ସହ ଦେବନୀତିରେ ବଢ଼ାଯାଏ କ୍ଷୀରି, କିନ୍ତୁ ଓଡ଼ିଶା ବଜାରରେ ଆଧୁନିକ ଖାଦ୍ୟ ସାମଗ୍ରୀର ଭିଡ଼ ଜମୁଥିବା ବେଳେ କ୍ଷୀରି କେବଳ ବିବାହ ବ୍ରତରେ ସୀମିତ ହୋଇ ରହିଯାଇଛି। କିନ୍ତୁ ବଜାରରେ ସେମିତି କିଛି ଦୋକାନ ନଥିବାରୁ ଲୋକେ କ୍ଷୀରି କିଣିବାକୁ ପାଉନାହାନ୍ତି। ଏହାକୁ ଦୈନନ୍ଦିନ ଜୀବନରେ ସାମିଲ କରିବାକୁ ଚେଷ୍ଟା କରିଛନ୍ତି ସଂଘମିତ୍ରା। ଯୁବପିଢ଼ି ଅନ୍ୟ ସାମଗ୍ରୀକୁ ଯେମିତି ଜାଣୁଛନ୍ତି, ସେମିତି କ୍ଷୀରିକୁ ମଧ୍ୟ ଜାଣନ୍ତୁ ବୋଲି ଉଦ୍ଦେଶ୍ୟ ରଖି ଆରମ୍ଭ ହୋଇଛି କ୍ଷୀରି କୁଇନ୍ର ଯାତ୍ରା। ମାର୍କେଟରେ ତ ସେମିତି ଦେଖିଲେ ସବୁ କିଛି ଅଛି ତ, କିନ୍ତୁ ଗୋଟେ ଜିନିଷ ମୋତେ ସବୁବେଳେ ଲାଗେ ଯେ ଆମ କ୍ଷୀରି ଆମର ଓଡ଼ିଆ ଟ୍ରାଡିସନ୍, ଓଡ଼ିଆର ବି ନୁହଁ, କ୍ଷୀରି ତ ପୁରା ଇଣ୍ଡିଆରେ ହିଁ ଫେମସ୍। ତ ସବୁ ପୂଜା ହଉ ଯାହା ହଉ ସବୁବେଳେ କ୍ଷୀରି ବନେ, କିନ୍ତୁ ସେ ଜିନିଷଟାକୁ ଆମ ୟଙ୍ଗ ଜେନେରେସନ୍ ଭୁଲିଗଲେଣି। ତାଙ୍କ ଛୁଆ ତ ପୁରା ହିଁ ଭୁଲିଯିବେ ସେ ଜିନିଷ, ତ ସେଥିପାଇଁ ମୋତେ ସେଥିରେ ହିଁ କିଛି କରିବାର ଥିଲା। ଆଉ ମୋତେ କ୍ଷୀରି ବହୁତ ଭଲ ଲାଗେ, ତ ତେଣୁକରି ମୁଁ ଚାହିଁଲି ଯେ ହଁ ଏଇ ଜିନିଷରେ ଗୋଟେ ବ୍ରାଣ୍ଡ ବନେଇବା। ଆମର ଏଠି କ୍ଷୀରି ଆଇଟମ୍ଟା ଫେଭରାଇଟ୍, ତ ତା ସହିତ କିଛି କିଛି ଅଛି, ରାପ୍ ଅଛି, ଗ୍ରିଲ୍ ପନିର ରାପ୍ ଅଛି, ତନ୍ଦୁର ପନିର ରାପ୍ ଅଛି, ସାଣ୍ଡୱିଚ୍ ଅଛି, ବର୍ଗର ଅଛି, ଗ୍ରିଲ୍ ପନିର ବର୍ଗର ଅଛି, ବିଭିନ୍ନ ପ୍ରକାର ଏମିତି ଟେଷ୍ଟି ଜିନିଷ ବନା ହେଉଛି। ଆଗକୁ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସ୍ଥାନରେ କ୍ଷୀରି ଷ୍ଟଲ କରିବାର ଲକ୍ଷ୍ୟ ରଖିଛନ୍ତି ସଂଘମିତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।